ଭାଇ ଭଉଣୀ ସମ୍ପର୍କରେ କଳଙ୍କ, ମାନସିକ ବିକାରଗ୍ରସ୍ତ ଯୁବତୀଙ୍କୁ ପିଇସି ପୁଅର ଦୁଷ୍କର୍ମ ଅଭିଯୋଗ, ପରିଣାମ ସ୍ୱରୂପ ଝିଅଟି ଏବେ ପାଞ୍ଚ ମାସର ଗର୍ଭବତୀ, ଅଭିଯୋଗ ପରେ ଅଭିଯୁକ୍ତ ଭଣଜାକୁ ଅଟକ ରଖି ତଦନ୍ତ କରୁଛି ପୁଲିସ୍। ଲଜ୍ଜା ମଣିଷ ଏତେ ତଳକୁ ଯେ ଖସିପାରେ ତାହା ଏହି ଘଟଣା ପ୍ରମାଣିତ କରୁଛି। ଦୁଷ୍କର୍ମ ପୁଣି ସମ୍ପର୍କୀୟ ଭଉଣୀକୁ, ତାଠୁ ଅଧିକ ଦୁଃଖର କଥା ହେଲା ପୀଡ଼ିତ ଯୁବତୀ ଜଣକ ମାନସିକ ବିକାରଗ୍ରସ୍ତ, ଭଲରେ କଥା କହି ଜାଣିନଥିବା, ଭୁଲ କ'ଣ ଠିକ୍ କ'ଣ ଜାଣିନଥିବା ଅବୁଜା ଝିଅର ଫାଇଦା ନେଇଛି ନିଜ ପିଉସୀ ପୁଅ। ବାଲିଅନ୍ତ ଅଞ୍ଚଳର ଜଣେ ମାନସିକ ବିକାରଗ୍ରସ୍ତ ଯୁବତୀ ଛଅ ମାସ ପାଇଁ ପିଉସୀଙ୍କ ଘରକୁ ଯାଇଥିଲା। ନିକଟରେ ସେ ଘରକୁ ଫେରିବା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଯାଇଥିଲା, କାରଣ ଝିଅଟି ଏବେ ପାଞ୍ଚ ମାସର ଅନ୍ତଃସତ୍ତ୍ୱା। ଘଟଣା ଜଣାପଡ଼ିବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର। ତାକୁ ଡକେଇବାରୁ ତୁ ଆ ସେଇଟା ଫାଇଲାନ କର, ସେ ଡରିକି ଆସିଲାନି, କହିଲା ମୁଁ ଯାଇପାରିନି, ତମେ ଆସି ଫାଇଲାନ କର। ତାଙ୍କ ବଡ଼ ଭାଇ ଭିକାରୀ ମୋତେ କହିଲା, କହିଲା ଗୋଟେ ବଡ଼ ନର୍ସିଂହୋମ୍ ଦେଖି, ପ୍ରାଇଭେଟ୍ର ନର୍ସିଂହୋମ୍ ଦେଖି ଗର୍ଭ ନଷ୍ଟ କରାଇଦେବା, ତମେ ଡିକ୍ଲେୟାର କରନି। ମୁଁ ରାଜି ହେଲିନି, ମୁଁ ଗଭର୍ଣ୍ଣମେଣ୍ଟ ସ୍ତରରେ ଗଲି, ଆଉ ସେ ଯେମିତି ନ ମାନିଲା ନ ଆସିଲା, ମୁଁ ସେସବୁ ଥାନା ଆଶ୍ରୟ ନେଇ ମଚେଶ୍ୱର ଥାନାରେ ଏତଲା ଦେଇ ତାକୁ ଆରେଷ୍ଟ କରାଇଲି। ବିଶ୍ୱାସରେ ଆମେ ଛାଡ଼ିଦେଲୁ, ଛାଡ଼ିଦେଲା ପରେ ବିଶ୍ୱାସରେ ସେ ଆମର ବିଷ ଦେଲା, ଯେମିତି ଏଠି ବାନ୍ତି ବାନ୍ତି ହେଲା ଆମେ ମୈଧ୍ରପଡ଼ା ନେଇଗଲୁ। ମୈଧ୍ରପଡ଼ା ନେଇଗଲା ପରେ ମୈଧ୍ରପଡ଼ା ଡାକ୍ତର କହିଲେ ଏ ଆଜି ଗର୍ଭ ଅଛି। ଏତଲା ପରେ ଅଭିଯୁକ୍ତକୁ ଅଟକ ରଖିଛି ପୁଲିସ। ଏହି ଘଟଣା ପରେ କିଛି ଲୋକ ପୀଡ଼ିତାଙ୍କ ଘରେ ପହଞ୍ଚି ସେମାନଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ସେପଟେ ତଦନ୍ତ ପରେ ଯଦି ଅଭିଯୁକ୍ତର ସମ୍ପୃକ୍ତି ଜଣାପଡ଼େ ତେବେ ତାକୁ ଗିରଫ କରାଯିବ ବୋଲି କହିଛନ୍ତି ଡିସିପି। କାଲି ରାତି ତିନିଟା ଆମେ ଥାନାରୁ ଆସିକି ଘରେ ପହଞ୍ଚିଲା ବେଳକୁ ସାଢ଼େ ଗୋଟେ ହେଇଗଲା। ରାତି ତିନିଟା ସୁଦ୍ଧା ଚାରିଜଣ ଦୁଇଟା ପଲ୍ସର ମଟରସାଇକେଲରେ ଆସିକି ମୋତେ ଧମକ, ଘରେ ମୋ ବୋଉକୁ ଧମକ ଚମକ ଦେଲେ, କହିଲେ ପୁଅକୁ କୁହ କେସ୍ ଉଠେଇଦେବ, ନହେଲେ ତାକୁ ହାଣିଦେବୁ, ନହେଲେ ତାକୁ ମାରିଦେବୁ, ତୁରନ୍ତ କେସ୍ ଯାଇକି ତମେ ଆପଣମାନେ ଥାନାରୁ ଉଠାନ୍ତୁ, ଆଉ ଯଦି ନ ଉଠେଇବେ ଆମେ ଛାଡ଼ିବୁନି। ଏ ସଂକ୍ରାନ୍ତରେ ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ଅଲରେଡି କେସ୍ ହେଇଛି, ଆଉ ତାଙ୍କର ପୀଡ଼ିତାଙ୍କର ଡାକ୍ତରୀ ମାଇନା ସରିଛି, ଆଉ ଜଣକୁ ଅଟକ ରଖିକରି ପଚରା ଉଚରା କରାହଉଛି, ଆଉ ତାଙ୍କର ଫର୍ଦର ଇନଭେଷ୍ଟିଗେସନ ପରେ ଯଦି ଆମର ଏଭିଡେନ୍ସ ଷ୍ଟ୍ରଙ୍ଗ ଆସେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ, ଆଉ ବର୍ତ୍ତମାନ କେସ୍ଟା ଅଲରେଡି ଆମର ଇନଭେଷ୍ଟିଗେସନ ଫେଜ୍ରେ ଅଛି। ନିଜ ଘର ପରିବାରରେ ନିଜକୁ ସୁରକ୍ଷିତ ଭାବେ ଝିଅଟି, ତେବେ ଯଦି ରକ୍ଷାକର୍ତ୍ତା ବୈରିସା ଯିବେ ଗୁହାରି କରିବେ କାହାକୁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ବାମନଙ୍କ ସହ ନିରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।